ଆଃ, ଆଜି ସକାଳର ଘାସ ସବୁ କେତେ ସ୍ୱାଦିଷ୍ଟ ଏବଂ ସତେଜ। ଗଛ ପଛରେ ଲୁଚି ରହିଥିଲା ଦୁଷ୍ଟ ବାଘ, ନିଜ ଶିକାରକୁ ଅପେକ୍ଷା କରି। ରହ ହରିଣ, ଆଜି ମୋ ଭାଗ୍ୟ ଭଲ, ମୋତେ ସ୍ୱାଦିଷ୍ଟ ଶିକାର ମିଳିଗଲା। ହରିଣଟି ଡରିଗଲା ସତ, କିନ୍ତୁ ଜମାରୁ ଧୈର୍ଯ୍ୟ ହରାଇଲାନି। ମାମୁଁ, ମୋ ଦେହରେ ବହୁତ ମଇଳା ଲାଗିଛି। ମୋତେ ନଦୀରେ ଗାଧୋଇ ଆସିବାକୁ ଦିଅ। ସଫା ହୋଇ ଆସିଲେ ଆପଣଙ୍କୁ ପବିତ୍ର ଓ ସ୍ୱାଦିଷ୍ଟ ମାଂସ ମିଳିବ। ହଁ ହଁ, କଥାଟା ତ ଠିକ୍। ଯାଅ, ଶୀଘ୍ର ଗାଧୋଇ ଆସ। ଦୁଷ୍ଟ ବାଘଟି ହରିଣ କଥାରେ ରାଜି ହୋଇ ନଦୀ ପାଖକୁ ନେଇଗଲା। ମୁଁ ନଦୀ ପାଣିରେ ଗାଧୋଉଛି ମାମୁଁ, ଆପଣ ସେଠି ଛିଡ଼ା ହୁଅନ୍ତୁ। ହରିଣଟି ଗାଧୋଇବାର ବାହାନା କରି ସୁଯୋଗ ଦେଖି ନଦୀ ଆରପାରିକୁ ପହଁରିଗଲା। ବାଏ ବାଏ ବାଘ ମାମୁଁ, ବୁଦ୍ଧି ଆଗରେ ବଳ ହାରିଗଲା। ଆରେ, ଇଏ କ'ଣ ହେଲା? ମୋ ଶିକାର ପଳାଇଲା। ନୀତି: ବିପଦ ସମୟରେ ଧୈର୍ଯ୍ୟ ଓ ଚଲାକି ବଳଠାରୁ ଅଧିକ କାମ ଦିଏ।